ଆଜି ଆମେ ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟୁଡ଼ିଓ ପାଖରେ, ଗେଟ୍ ନମ୍ବର 1ରେ। ତ ଚାଲନ୍ତୁ, ଆମେ ପ୍ରଥମେ କଳିଙ୍ଗ ଷ୍ଟୁଡ଼ିଓ ବିଷୟରେ ଟିକେ ଜାଣିବା। ତ 200 କୋଟି ଟଙ୍କାର ବଜେଟ୍ ହେଇଛି। ତ ପ୍ରଥମେ ଆପଣଙ୍କର ଭୁବନେଶ୍ୱର ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱର ବ୍ଲଗ୍ସ ଅଫିସିଆଲକୁ ସପୋର୍ଟ କରନ୍ତୁ। ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ତ ଭୁବନେଶ୍ୱର ବ୍ଲଗ୍ସ କେବଳ ଭୁବନେଶ୍ୱର ଟପିକ୍ ଉପରେ। ଚାଲନ୍ତୁ, ଆମେ ଭିତରେ ଦେଖିବା ଏ ଭିତର ଅବସ୍ଥାକୁ କ'ଣ ହେଇଛି। ଏବେ ଦେଖନ୍ତୁ, ଏତିକି ଏତିକି ଡେଭଲପ୍ ହେଲାଣି, କିନ୍ତୁ 200 କୋଟି ଟଙ୍କା ରାଜ୍ୟ ସରକାର ଆପ୍ରୁଭ୍ କରିଛନ୍ତି 2 ବର୍ଷ ତଳେ ଆଜ୍ଞା। 2 ବର୍ଷ ତଳେ ସେ ପ୍ରୋଜେକ୍ଟଟି ଆରମ୍ଭ ହେଇଥିଲା, ଓପନିଂ ହେଇଥିଲା, ନ୍ୟୁଜ୍ ହେଇଥିଲା, କନକ ପାଖରୁ ଆରମ୍ଭ କରି ସବୁ ନ୍ୟୁଜ୍ ହେଇଥିଲା। କିନ୍ତୁ କେତେ ଦୂର କାମ ହେଇଛି, ତ ଚାଲନ୍ତୁ ଭିତରେ ବୁଲିକି ଦେଖିବା। ତ ରାଜ୍ୟ ସରକାରଙ୍କ 200 କୋଟି ଟଙ୍କାର ଯେଉଁ ହେଇଛି ଆଉ ପ୍ଲାନିଂ ହେଇଛି, ଆଧୁନିକ ହିସାବରେ ଯେଉଁ ସବୁକିଛି ଇନଡୋର୍ ମାନେ ଇଣ୍ଟେରିୟର କାମ ସବୁ ହେବ, ଭଲ ଭଲ ମାନେ ଅଫିସ୍ ହେବ, ସ୍କ୍ରିପ୍ଟିଂ ପାଇଁ ହେବ, ଏଗୁଡ଼ା ସବୁ ନ୍ୟୁଜ୍ରେ କୁହାଯାଇଥିଲା। ଆମେ ସେଇ ହିସାବରେ ଶୁଣିକି କହୁଛୁ। ତ କ'ଣ ହେବ, କ'ଣ ନାହିଁ, ତ ଫାଇନାଲ୍ ହେଇସାରିଲା ପରେ ଜଣାପଡ଼ିବ। କିନ୍ତୁ ଆମେ ପ୍ରଥମେ ବୁଲିବା, ଦେଖିବା। ଦେଖନ୍ତୁ, ଏସବୁ କାମ ଚାଲିଛି। ଏଯାଏଁ 2 ବର୍ଷ ହେଇଗଲାଣି, କାମ ତ ମାନେ ଏଯାଏଁ କମ୍ପ୍ଲିଟ୍ ହେଇନାହିଁ। ଗୋଟେ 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 ଦେଖନ୍ତୁ, ଏସବୁ ଜିନିଷ ହେଇଛି। ଆମେ ପ୍ରଥମେ ଫ୍ରଣ୍ଟରେ ପଶୁ, ଗେଟ୍ ନମ୍ବର ପଶିଲା ପରେ ଆମେ ସିଧା ଆସିଛୁ। ସିଧା ଆସିଲା ପରେ ମାନେ ଲେଫ୍ଟ ସାଇଡ଼ରେ ଆସିକି ଏଠି ବୁଲେଇକି ଦେଖାଉଛୁ, ଆପଣମାନେ ଦେଖିପାରୁଛନ୍ତି। ତ ଏଠି ଦେଖନ୍ତୁ, ଇଏ ବି ଗୋଟେ ବିଲ୍ଡିଂ ଅଛି, ସେ ବି ଗୋଟେ ବିଲ୍ଡିଂ ଅଛି। ସ୍କ୍ରିପ୍ଟିଂ ପାଇଁ କାମ ହେବ। ଏଠି ଦେଖନ୍ତୁ, ଲେବର ଭାଇ ଭଉଣୀମାନେ ସମସ୍ତେ କାମ କରୁଛନ୍ତି, କାମ ଚାଲୁଅଛି, ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଯେହେତୁ ଆମେ 2024 ଆରମ୍ଭ ହେଇଗଲାଣି, ତ ଭିଡ଼ିଓଟି ରେକର୍ଡ଼ିଂ ହେଇଛି। ତ 2 ବର୍ଷ ତଳେ ଏଇଟା ନ୍ୟୁଜ୍ ହେଇଥିଲା ଆଉ ଓପନିଂ ହେଇଥିଲା, କାମ ଆରମ୍ଭ ହେଇଥିଲା। ତ କେତେ ସ୍ପିଡ଼ ହେବ, କେବେ କମ୍ପ୍ଲିଟ୍ ହେବ, ସେଇଟା ତ ପରର କଥା। କିନ୍ତୁ କେତେ ଦୂର କାମ ହେଉଛି, ଆମେ ଟିକେ ସେଇଥିପାଇଁ ଆପଣମାନଙ୍କୁ ଦେଖେଇବୁ। ତ ଭୁବନେଶ୍ୱର ବ୍ଲଗ୍ସର ସବୁକିଛି ଟିକିନିଖି ଅପଡ଼େଟ୍ ଆପଣ ଭୁବନେଶ୍ୱର ବ୍ଲଗ୍ସରେ ପାଇପାରିବେ, କେବଳ ଭୁବନେଶ୍ୱର ଉପରେ। ଯଦି ଭୁବନେଶ୍ୱର ରହୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱର ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାଟା ନିହାତି ଜରୁରୀ ଭୁବନେଶ୍ୱର ବ୍ଲଗ୍ସ ଅଫିସିଆଲକୁ। ତ ଭୁବନେଶ୍ୱର ବ୍ଲଗ୍ସରେ ଦେଖିପାରୁଛନ୍ତି ଆପଣମାନେ କେତେଟା ବିଲ୍ଡିଂ ଷ୍ଟାର୍ଟିଂରୁ, ଆପଣମାନେ ନିହାତି ତାକୁ ଦେଖିପାରିବେ, ଗଣିପାରିବେ। ଏଠି ବି କାମ ଚାଲିଛି। ଏଠି ବୋଧେ ଇଣ୍ଟେରିୟର କାମ ମାନେ ପୁରା ଷ୍ଟାଣ୍ଡିଂ ହେଇଗଲାଣି, ଫିନିସିଂ କାମ ବୋଧେ ଚାଲୁଛି ନା କ'ଣ, ଭିତର କାମ ଚାଲିଛି। ତ ଚାଲନ୍ତୁ, ଆମେ ଏଠି ଦେଖିବା, ପାଖରେ ଯାଇକି ଦେଖିବା ଲେବର କେମିତି କାମ କରୁଛନ୍ତି। ବାସ୍, ଏଠି ଚାଲିଛି। ହୋ, ଏ ଅଳ୍ପ ମସଲା ମାନେ ନିହାତି ମାନେ ଚାଲିଛି, ଭିତର ଛୋଟ ଛୋଟ କାମ ଚାଲିଛି, ଯେଉଁଟାକି ପ୍ୟାଚ୍ କାମ ଯେମିତି ଥାଏ। ତ ଏଠି ଦେଖିପାରୁଛନ୍ତି, ଇଏ ବି ଗୋଟେ ବିଲ୍ଡିଂ ଅଛି। କେତେ ସାରା ବିଲ୍ଡିଂ ହେଇଛି, ବହୁତ ମାନେ ବଡ଼ ବଡ଼ ବିଲ୍ଡିଂ ହେଇଛି, ଯେଉଁଟାକି ନ୍ୟୁଜ୍ରେ ଆମେ ଜାଣିଥିଲେ 2 ବର୍ଷ ତଳେ, ଯେଉଁଟାକି ସ୍କ୍ରିପ୍ଟିଂ ପାଇଁ ହଉ ବା ମାନେ ପୋଷ୍ଟ ପ୍ରଡ଼କ୍ସନ୍, ଏଡ଼ିଟିଂ ଯେଉଁ ସବୁ ଥାଏ, ଯେଉଁ କଲର୍, ଡିଆଇ ଫିଆଇ ସବୁ କିଛି। ତ ସବୁ ଏଠି ଅଫିସ୍ ଅଲଗା ଅଲଗା ପାର୍ଟ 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 ହେବ। ତ ତାପରେ ଇଣ୍ଟେରିୟର ସୁଟିଂ ପାଇଁ ହେବ, ସବୁ ଲୋକେସନ୍ ଯେଉଁ ଇଣ୍ଟେରିୟର ହେବ। କିନ୍ତୁ ସବୁଠୁ ସବୁ ତ ଦେଖୁଛି, କିନ୍ତୁ ଗୋଟେ କଥା ହେଉଛି, ଏଗୁଡ଼ା ସବୁ ଦେଖିଲି, କିନ୍ତୁ ସବୁଠୁ ଜିନିଷ ଯେଉଁଟା ଆମେ ରହିବା ଦରକାର, ହୁଏତ ହେଇନି କି ହେବ ଆମେ ଜାଣିନୁ, କିନ୍ତୁ ମୋତେ କାହିଁ ଲକ୍ଷ୍ୟ ମୁଁ ଦେଖିବାକୁ ପାଉନାହିଁ, ଯେଉଁଟାକି ଭିଲେଜ୍ ଯେଉଁଟା ଆମେ ହରଉଛନ୍ତି, ଚାଳ ଘର ପାଖରୁ ଆରମ୍ଭ କରି, ଏଇଟା ନିହାତି ଦରକାର ବୋଲି ଯେ ଆମେ ସୁଟିଂ ହିସାବରେ ଯେତିକି ନଲେଜ୍ ଅଛି ଆମେ କହିବୁ। ତ ସେଇଟା ଦରକାର। ଏଇଟା ଯଦି ରାଜ୍ୟ ସରକାର କରିବେ ଯଦି ଆଗକୁ, ଭଲ କଥା। ଯଦି ନ କରିବେ, ତାହେଲେ ନିହାତି କରିବା ଦରକାର, କାହିଁକିନା ସେଇଟା ଆଗେ ଦରକାର। ବିଲ୍ଡିଂ ଏ ସୋସାଇଟି ସବୁ ଜାଗାରେ ଆମର ମିଳିଯିବ, କିନ୍ତୁ ଚାଳ ଘର ମିଳିବାଟା କଷ୍ଟ। ସେଇଟା ସେଟଅପ୍ ଲଗେଇବାକୁ ପଡ଼େ, ଯେଉଁଟାକି ଏଇଟା ଦରକାର। ଆଉ ସେଇଟା ବେଶୀ ମାନେ ସିନେମା ପାଇଁ ଆଉ ସିରିଏଲ୍ ପାଇଁ ଦରକାର, କାହିଁକିନା ହାଇ ସୋସାଇଟି ତ ସବୁଆଡ଼େ ଅଛି। କିନ୍ତୁ ଏ ଦେଖିପାରୁଛନ୍ତି, ବହୁତ ଭଲ ଆଗରେ କାମ ଚାଲିଛି। ଯାହା ବି ଆଉ 2 ବର୍ଷ ହେଲେ ବି କାମ ଚାଲିଛି। ତ କାମର ପୋଜିସନ୍ କ'ଣ, କ'ଣ ନାହିଁ, ଆପଣମାନଙ୍କୁ ଦେଖିବା ପାଇଁ ନିହାତି ଭିତରେ ପଶିଛି। ଆମକୁ ମୋଟିଭେଟ୍ କରାନ୍ତୁ, ଆମେ ସବୁ ଜିନିଷ ଆପଣଙ୍କୁ ଭୁବନେଶ୍ୱରରେ ଦେଖେଇବୁ। ଆଉ ଇଏ ଯେଉଁ ଜିନିଷଟି ଆପଣମାନେ ଦେଖୁଛନ୍ତି, କଳିଙ୍ଗ ଷ୍ଟୁଡ଼ିଓର ମୁଁ ପ୍ରଥମ ଗେଟ୍ରେ ପଶିଛି, ଗେଟ୍ ନମ୍ବର 1ରେ। ତାର ଅଲଗା ଯେଉଁ ଗେଟ୍ ଅଛି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇ ଯେଉଁ ଜାଗାଟା ଅଛି, ଆର ସେପଟରୁ ଆମେ ଆସିଲେ, ଆସିଲା ପରେ ଏଇଟା ଫ୍ରଣ୍ଟ ଅଛି। ଏପଟେ ଗୋଟେ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଅଛି, ଏପଟେ ଆଉ ଗୋଟେ ହାଇଟେକ୍, ଯେଉଁ ଭିତରେ ଯେଉଁ କଳିଙ୍ଗ ଛକର ଯେଉଁ ହାଇଟେକ୍ ଅଛି, ସେଇଟା ହେଉଛି ହାଇଟେକ୍ ଆଡ଼କୁ ସେ ଏଇଟା ହେଉଛି ଫେସ୍। ଆଉ ଏଇପଟେ ଦେଖନ୍ତୁ, ଏଠି ଗୋଟେ ଏଣ୍ଟ୍ରି ଅଛି। ଆର ସାମ୍ନାକୁ ଆମେ ଯିବା, ଦେଖିବା। ଏଠି ବଢ଼ିଆ ସେ ଡିଜାଇନ୍ ଚାଲିଛି କାମ। ଏଇ ଯେଉଁ ଡିଜାଇନଟି ଦେଖିପାରୁଛନ୍ତି ଆପଣମାନେ, ଏଠି ଦେଖନ୍ତୁ, ଆରାମରେ ଏଠି ଡିଜାଇନ୍ ଦେଖିପାରୁଛନ୍ତି। ଏଇଟା ବି ଗୋଟେ ସେପଟକୁ ଫେସ୍ କରାହେଇଛି, ଯେଉଁଟାକି କଳିଙ୍ଗ ଷ୍ଟୁଡ଼ିଓରୁ ଯେଉଁ ହାଇଟେକ୍, ଯେଉଁ ରୋଲ୍ ହାଇଟେକ୍ ନା କ'ଣ ସେଟା, ସରି, ସମ୍ ହସ୍ପିଟାଲ, ମୁଁ ହାଇଟେକ୍ କହୁଛି, ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲକୁ ଯେଉଁଟା ରୋଡ଼ ଅଛି, ସେଇ ରୋଡ଼ର ସାଇଡ଼୍ରେ ଏଇଟା ହେଉଛି ଏଣ୍ଟ୍ରି, ଯେଉଁଟାକି ଏଇଟା ମୁଁ ଭାବୁଛି ମେନ୍ ଗେଟ୍ ହେବ କି ସେକେଣ୍ଡ ଗେଟ୍ ହେବ କହିହେବନି, କାହିଁକିନା ମେନ୍ ଗେଟ୍ ଭଳିଆ ଡିଜାଇନ୍ ଲାଗୁଛି। ଏଣ୍ଟ୍ରାନ୍ସଟା ଏଠି ମାନେ ଫ୍ରଣ୍ଟଟା ଭଲ ଲାଗିବ ବୋଲି। ଗେଟ୍ ନମ୍ବର 1 ଯେଉଁଟା ଅଛି, ସେଇଟା ବୋଧେ ପୁରୁଣା ହିସାବରେ ଗେଟ୍ ନମ୍ବର 1 ଅଛି। ତ ଯାହା ବି ହଉ, ତ ଆପଣମାନେ କାମର ପୋଜିସନ୍ ଦେଖୁଛନ୍ତି। ଚାଲନ୍ତୁ ଆମେ ସେପଟେ ଯିବା। ଏପଟେ ତ ଆପଣମାନେ ଦେଖିଲେ, ତ କମ୍ପ୍ଲିଟ୍ କରିବା ପୁରା। ଏଠି ଦେଖନ୍ତୁ, ଏଠି ବି କାମ ଚାଲିଛି। ଏଇଟା ବି ଗୋଟେ କ'ଣ ହେଉଛି। ଯାହା ବି ହଉ, ଆହୁରି ଦିନେ ଆସିକି ଆଉ ଟିକେ କମ୍ପ୍ଲିଟ୍ ହେଲା ପରେ ବି ଆପଣମାନଙ୍କୁ ଭିଡ଼ିଓ ବନେଇବି। ତ ଇଏ ତ ଅଧା ଅଧା କମ୍ପ୍ଲିଟ୍ କାମ ଚାଲିଛି ଏଖିଣି। ଇଏ କାମ ଆହୁରି ଟାଇମ୍ ଲାଗିବ ମୋତେ ଲାଗୁଛି। ତ ନିହାତି ବହୁତ ସମୟ ଲାଗିବ ଏ କାମ ଗୁଡ଼ା କମ୍ପ୍ଲିଟ୍ ହେଲା ବେଳକୁ। ଯଦି ସ୍ପିଡ଼ ହେବ, ଲେବର ଫେବର ଅଧିକ ରହିବେ, ତାହେଲେ ନିହାତି ଲାଗିବ। ଏଇଟା ବୋଧେ ଗ୍ରାଉଣ୍ଡ ଟାଇପ୍ର ଅଛି ବୋଧେ। ଏଠି ସୁଟିଂ ଫୁଟିଂ ବୋଧେ ହେବା ପାଇଁ ବୋଧେ ଏଠି ଗ୍ରାଉଣ୍ଡ ଅଛି। ଆଉ ଏଇଟା ତ ପୁରୁଣା ବିଲ୍ଡିଂଟା, ଆପଣ ପୋଷ୍ଟ ପ୍ରଡକ୍ସନ୍ କାମ ଆଗରୁ ସବୁ ହେଉଥିଲା ଏସବୁ। ଯାହା ବି ହଉ, ତ ନିହାତି ଆପଣମାନେ ଏଇ ଯେଉଁ କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ଡେକୋରେଟ୍, ଯେଉଁଟା କେତେ ପୋଜିସନ୍ କ'ଣ ଅଛି, ସିଚୁଏସନ୍ କ'ଣ ଅଛି, ନିହାତି ଜାଣିନଥିବେ ବୋଲି ଆମର ଆଶା ବିଶ୍ୱାସ। ସେଥିପାଇଁ ଆପଣମାନଙ୍କୁ ଦେଖେଇଲୁ। ଆଉ କଳିଙ୍ଗ ଷ୍ଟୁଡ଼ିଓର ଆମେ ଗେଟ୍ ପାଖକୁ ଆସିକି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ଛିଡ଼ା ହେଇଛନ୍ତି। ତ ନିହାତି ଆପଣମାନଙ୍କୁ ବହୁତ ମାନେ କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ଗେଟ୍ଟି ଦେଖୁଛନ୍ତି, ଏପଟେ ଗେଟ୍ ହେବ କି ସେପଟେ ଗେଟ୍ ହେବ, ଆପଣମାନେ ନିହାତି କମେଣ୍ଟସରେ ଜଣାଇବେ ଆପଣମାନେ ଯଦି ଜାଣିଥିବେ। ଆଉ ଯଦି ଜାଣିନଥିବେ, ନିହାତି ଆମେ ଆଉ ଗୋଟେ ଭିଡ଼ିଓ କରିକି ଜଣାଇବୁ ଆପଣମାନଙ୍କୁ। ଯେତେବେଳେ କାମଟି କମ୍ପ୍ଲିଟ୍ ହେବା ଉପରେ ହେବ, ଆଉ ଥରେ ଆମେ ଭିଡ଼ିଓ ବନେଇବୁ। ତ ଭୁବନେଶ୍ୱରର ସବୁ ଜାଗା ଆମେ ଦେଖେଇବୁ ଏଇ ଭୁବନେଶ୍ୱର ବ୍ଲଗ୍ସରେ। ତ ଭୁବନେଶ୍ୱର ବ୍ଲଗ୍ସ ଅଫିସିଆଲକୁ ଆପଣମାନେ ନିହାତି ସବସ୍କ୍ରାଇବ୍ ଯଦି କରିନାହାନ୍ତି, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଫେସବୁକ୍କୁ ଯଦି ଫଲୋ କରିନାହାନ୍ତି, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।